ଆଜି ମୁଁ ବନେଇବି ମାଛ ଭଜା, କିନ୍ତୁ ଆମିଷ ନୁହେଁ ମୋ ନିରାମିଷରେ। ଏହି ଭେଜ ମାଛ ଭଜାଟି କିଛି ଦିନ ତଳେ ବହୁତ ଟ୍ରେଣ୍ଡିଂରେ ଥିଲା। ତାପରେ ମୁଁ ଭାବିଲି ଏମିତି ମାଛ ଭଜା ରେସିପିଟିଏ ମୁଁ ବି କରିବି। କିନ୍ତୁ ସମସ୍ତେ ସବୁ ପ୍ରକାରରେ କରିଥିଲେ, କିନ୍ତୁ କନ୍ଧମୂଳରେ କେହି ମଧ୍ୟ ଟ୍ରାଏ କରିନାହାନ୍ତି। ତାପରେ ଆରମ୍ଭ କରିଦେଲି ଭେଜ ମାଛ ଭଜା। ପ୍ରଥମେ ମୁଁ 2-4ଟା କନ୍ଧମୂଳ ଆଣିଲି, ଲୁଣ ପକେଇ ସିଝେଇ ନେଲି। ସିଝି ସାରିଲା ପରେ ତାକୁ ବାହାର କରିନେଲି। ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଚୋପା ଛଡେଇକି ପିସ୍ ପିସ୍ କରି କାଟି ନେଲି। ତାପରେ ସେଥିରେ ଚୁନ ଚୁନ କାଟିକି ପିଆଜ କଞ୍ଚା ଲଙ୍କା ପକେଇଲି। 2 ଚାମଚ ବେସନ ଗୁଣ୍ଡ ପକେଇଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଅଳ୍ପ ପାଣି ପକେଇ ଚକୁଡ଼ି ନେଲି। ତାପରେ ହାତରେ ଧରି ଗୋଲ କରିକି ମାଛର ସେପ୍ କରିକି ସବୁ ମାଛ ପିସ୍ ପରିକା ସବୁ କରିନେଲି। ତାପରେ ତାୱା ବସେଇଲି, ତେଲ ପକେଇଲି। ତେଲ ଗରମ ହେଲା ପରେ ଭେଜର ମାଛ ଗୁଡ଼ିକୁ ପକେଇଲି। କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ଗୋଟେ ସାଇଡ୍ ହେଇସାରିଲା ପରେ ଓଲଟେଇ ନେଲି। ତାପରେ ରେଡି ହେଇଗଲା ଆମର ଭେଜ ମାଛ ଭଜା। ଖାଇବାକୁ ବହୁତ ହି ଟେଷ୍ଟ ଲାଗିଲା। ଆପଣ ବି କନ୍ଧମୂଳରେ ଥରେ ଟ୍ରାଏ କରନ୍ତୁ।